ବହୁତ ଅବସ୍ଥା ଥିଲା, ସେଠି ଗଧିଆ ଖାଲ ଥିଲା, ମୋ ସ୍ୱାମୀକି ଗଧିଆ ଉଗାଳି ଥିଲା ଆଜ୍ଞା। ମୋତେ ଯାଇ ଘରେ କହିବାରୁ ମୁଁ କହିଲି କେମିତି କ'ଣ କରିବା ନା, ସବୁଦିନ ଠାକୁରାଣୀଙ୍କ ଆଗରେ ଗଡ଼ୁଛି ଯେ ମୋତେ ଟିକେ ଭୟ ହେଉଛି। ପୁରୀଠାରୁ 11 କିଲୋମିଟର ଦୂରରେ ବାଲିଘାଏରେ ଅବସ୍ଥିତ ମା ନାରାୟଣୀଙ୍କ ପୀଠ। ଦିନ ଥିଲା, ସେହି ସ୍ଥାନ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଲୋକମାନେ ଯିବା ଆସିବା ପାଇଁ ଭୟ କରୁଥିଲେ। ଆଜି ମା ସେଠାରେ ବିରାଜମାନ କରିବା ପରେ ଲୋକାରଣ୍ୟ ହୋଇଛି ସେ ସ୍ଥାନ। ଦୂରଦୂରାନ୍ତରୁ ଲୋକମାନେ ଆସି ଏଠାରେ ମାନସିକ ରଖୁଛନ୍ତି, ଆଉ ବିବାହ ବ୍ରତଘରଠାରୁ ଆରମ୍ଭ କରି ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଉଛି। ତେବେ ଚାଲନ୍ତୁ ମାଙ୍କର ଏହି ପୀଠ ବୁଲି ଦେଖିବା। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ମାଙ୍କ ପୀଠରେ, ମା ନାରାୟଣୀଙ୍କ ପୀଠରେ, ବାଲିଘାଇଠୁ 11 କିଲୋମିଟର ଦୂର। ତେବେ ଚାଲନ୍ତୁ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଲୋକାଲି ଜୟ ଜଗନ୍ନାଥ, ଜୟ ମା ନାରାୟଣୀ। ମାଙ୍କର କ'ଣ କିମ୍ବଦନ୍ତୀ ରହିଛି, କେମିତି ମା ସ୍ଥାପନ ହେଲେ? ମା ତ ବହୁତ କାଳରୁ ଅଛନ୍ତି, ମା ତ କୃପାମୟୀ, ତାର ବହୁ ଆଶୀର୍ବାଦ, ବହୁତ କାଳରୁ ଅଛନ୍ତି। ଅବହେଳିତ ଅବସ୍ଥାରେ ଥିଲେ, ଆମେ ଆସିକରି ଆସ୍ତେ ଆସ୍ତେ ମାଙ୍କୁ ପରିବର୍ତ୍ତନ କରି ମନ୍ଦିର ଦଳ କରି ମାଙ୍କୁ ବସେଇଛୁ। ସତ୍ୟଯୁଗରୁ ଅଛନ୍ତି, ସତ୍ୟଯୁଗରୁ ଥିଲେ, କଳାପାହାଡ଼ ପିରିୟଡ଼ରେ ମାଙ୍କର ମଧ୍ୟ କିଛି ଅଙ୍ଗ କ୍ଷତବିକ୍ଷତ କରି ଅବହେଳିତ ଅବସ୍ଥାରେ କଳାପାହାଡ଼ ଫୋପାଡ଼ି ଦେଇ ଯାଇଥିଲେ, ଏବଂ ସେଇ କାଳରୁ ମା ସେମିତି ଜଙ୍ଗଲ ମଝିରେ ରହିଯାଇଥିଲେ, ଏବଂ ଏଇ ଜଙ୍ଗଲ ମଝିକି ଜୀବଜନ୍ତୁ ଥିବାରୁ ଲୋକମାନେ ଭୟ କରନ୍ତି, ଆଖପାଖ ଲୋକ ଆସିପାରନ୍ତିନି। ତେଣୁ କାଳକ୍ରମେ ରାସ୍ତାଘାଟ ହେଲା, ଆମେ ସମସ୍ତେ ଆସି ପହଞ୍ଚିଲୁ ଏବଂ ମନ୍ଦିର ଦେଉଳ କଲୁ ଏବଂ ରାସ୍ତାଘାଟ କଲୁ, ଇଲେକ୍ଟ୍ରି ଆଣିଲୁ, ତାପରେ ଭୟ ଛାଡ଼ିଗଲା, ମା ବହୁତ ଆଶୀର୍ବାଦ ଦେଲେ। ଆମର ଏଠି ବିବାହ ବ୍ରତଘର ଜନ୍ମଦିନ ନିର୍ବନ୍ଧ ସବୁ କାର୍ଯ୍ୟ ହେଉଛି, ବହୁତ ଲୋକ ମଧ୍ୟ ଆସୁଛନ୍ତି, ଆଉ ସବୁ କାର୍ଯ୍ୟ ମାନସିକ ପାଇଁ ଆସୁଛନ୍ତି ମା ମାନେ, ମାଆଙ୍କ ମାନଙ୍କର ମାନସିକ ମା ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି, ଆଉ ସେଥିପାଇଁ ସମସ୍ତେ ଆସୁଛନ୍ତି। ଯେଉଁ ଦୁଃଖ କଷ୍ଟ ନେଇକିରି ଆମେ ଘରୁ ବି ପଳେଇ ଆସୁ, ମନ ଗୋଟେ ଭଲ ଲାଗେନି, ଆମେ ଏଠିକି ପଳେଇ ଆସୁ, ଠାକୁର ମାଆଙ୍କ ପାଖକୁ ପଳେଇ ଆସୁ, ମାଆଙ୍କ ପାଖରେ 5 ମିନିଟ୍ ଖଣ୍ଡେ ଆଖି ମୁଜି ନିବ, ଟିକେ ଅନୁଭୂତି କଲେ ଆମେ ବି ମାଆଙ୍କର ସବୁ ଭଲ ଶାନ୍ତି ମିଳେ, ଭଲ ଲାଗେ। ଆମର ବି ପରିବାର, ଆମ ଗ୍ରାମର, ଆମ ସର୍ବ ସମସ୍ତଙ୍କର ମଙ୍ଗଳ ବି ଚାହୁଁ, ସମସ୍ତଙ୍କର ବି ମଙ୍ଗଳ ହଉ, ଆଉ ଆମେ ଏମିତିକା ସବୁ ଠାକୁର ମାଆଙ୍କୁ ଡାକୁ। ନିଶ୍ଚିନ୍ତ ଭାବେ ନାରାୟଣ ମାଆଙ୍କୁ ଯିଏ ସ୍ଥାପନ କରିଥିଲେ ସେ ମାଆ ଆମ ସହିତ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମାଆ, ଆପଣଙ୍କ ନାଁ କ'ଣ? ମୋ ନାଁ ହେଉଛି ରାଧାମଣି ମହାପାତ୍ର। ଆଜ୍ଞା, ମାଆଙ୍କୁ ଆପଣ ଆଣିଥିଲେ, ସ୍ଥାପନ କରିଥିଲେ, କ'ଣ ଥିଲା ସେ ମାଆ? କେଉଁ ପୂର୍ବରୁ ଅଛନ୍ତି ଆମେ କହିପାରିବିନି ବାବା, ଇଏ ବହୁତ ପୂର୍ବରୁ ଥିଲେ ଏ ଠାକୁରାଣୀ, ଯେ ଅପୂଜା ହେଇଯିଗଲା ଏଇଥିଲା, ଏହାକୁ କେହି ପୂଜା ଦାସି ବଣ ଭିତରେ କରୁନଥିଲେ, ବହୁତ ମାଆ କଷ୍ଟ ପାଇକିରି ଇଏ ଭାରି ହୁରୁଜୁରୁ କଲା ଏ ଜାଗାଟାକୁ, ଏଣୁ କରିକି ମାଆର ଡୋରି ନାଗିଲା ମୋ ପାଖରେ, ଗିରସ୍ତଟାକୁ କଲା, 60-70 ବର୍ଷ ହେଲା ଆସି ପୂଜା ସଜା କଲି, ବୁଢ଼ା ଟିକେ ରହିଗଲାଣି, ପିଲାମାନେ ମୋର କରୁଛନ୍ତି, 4 ପୁଅ ସମସ୍ତେ ଧର୍ମ। ସେତେବେଳର ମା କେଉଁଭଳିଆ ଅବସ୍ଥା? ବହୁତ ଅବସ୍ଥା ଥିଲା, ସେଠି ଗଧିଆ ଖାଲ ଥିଲା, ମୋ ସ୍ୱାମୀକି ଗଧିଆ ଉଗାଳି ଥିଲା ଆଜ୍ଞା। ମୋତେ ଯାଇ ଘରେ କହିବାରୁ ମୁଁ କହିଲି କେମିତି କ'ଣ କରିବା ନା, ସବୁଦିନ ଠାକୁରାଣୀଙ୍କ ଆଗରେ ଗଡ଼ୁଛି ଯେ ମୋତେ ଟିକେ ଭୟ ହେଉଛି, ତଡ଼ା ବାଡ଼ି କାଟିକିରି ଠା ଠା ହେଇକି ସଡ଼କ ପର୍ଯ୍ୟନ୍ତ ଥୋଇଦେଇକି ଯାଇଥିବେ ବଣ ଭିତରେ, ବହୁତ କଷ୍ଟ ଯେ ଏଣୁ କରିକିରି ତାକୁ ମୁଁ ତାକୁ କହିଲି, ମୁଁ କହିଲି ଏଇଠି ତ ଠାକୁରାଣୀଙ୍କ ପାଖରେ ଗଧିଆ ଗାତୁଟା, ଯେ ତାକୁ ପୋଡ଼ି ଦେବା, ପିଲା କବିଲାକୁ ଗାଙ୍ଗି ଏଠି ଖେଚେଡ଼ି ଦୁଇଟା କଲୁ, ସମସ୍ତେ ଖାଆ ପିଅ କଲୁ, ଜାଳ ପାଳ ଗୋଟେଇକି ଗଧିଆ ଖାଲି ନିଆଁ ପକେଇଦେଲୁ, ବହୁତ ଗଧିଆ ପଳେଇଲେ ପଳେଇଲେ ସେଇଦିନଠୁ ସେ ବଣ ଭାଗିଗଲା, ଆଉ ଗଧିଆ ଏଠି ବାସ କଲାନି, ସେ ସିଆଡ଼େ ବାସ କଲା। ଏଣୁ କରିକି ତ ଆମ ହାବୁଡ଼େ ପଇଲେ ମା, ଆଉ ମହାପ୍ରଭୁଙ୍କର ମାଆର ଉନ୍ନତି ହେଉଛି, ଜଗନ୍ନାଥଙ୍କ ଖାତାକୁ ମଧ୍ୟ ନାଁ ଗଲା ହାରି, ଜଗନ୍ନାଥଙ୍କ ଠିକ ଯାହା ହେଉଛି ଏଠିକି ତାହା ଆସୁଛି, ଜଗନ୍ନାଥଙ୍କ ଖାତାରେ ମଧ୍ୟ ଠାକୁରାଣୀଙ୍କ ନାଁ ଅଛି, ଆଉ ମେମ୍ବର ମନକୁ ତା ଡୋରି ନାଗିଲା, ସିଏ ସମସ୍ତେ ଆସିକି ଜୁଟିଲେ, ଆଉ କ'ଣ ଉନ୍ନତି ହେଉଛି। ନିଶ୍ଚିନ୍ତ ଭାବେ ଏଠାରେ ବିରାଟ ବଣ ଜଙ୍ଗଲ ଥିଲା, ଆଉ ସେ ବଣ ଜଙ୍ଗଲରେ ମାଆ ପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହିଥିଲେ, ଆଉ ଆମର ମା ଯିଏ ତାଙ୍କୁ ଆଣିକି ଏଠାରେ ମନ୍ଦିର ସ୍ଥାପନ କରିଥିଲେ ଏବଂ ନିୟମିତ ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ଏହା ଥିଲା ଆମର ନାରାୟଣ ପୀଠର କିମ୍ବଦନ୍ତୀ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।